ବନ୍ଧୁଗଣ, ଆମେ ଅଜାଣତରେ ଏମିତି କିଛି ଭୁଲ କାମ କରି ବସୁଛନ୍ତି, ସେଥିପାଇଁ ଆମ ଘରେ ଅଶାନ୍ତି ସବୁବେଳେ ବଢ଼ି ରହୁଛି। କେତେ ବି ଚେଷ୍ଟା କଲେ ଆମର ଘରେ ପଇସା ବଚତ କରିପାରୁନାହାନ୍ତି। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି ଭାବନ୍ତି କି ମୁଁ ପଇସା କାହିଁକି ବଚତ କରିପାରୁନାହିଁ, ସବୁବେଳେ ପଇସା ଖର୍ଚ୍ଚରେ ଚାଲିଯାଉଛି। କିନ୍ତୁ ସେମାନେ ଏକଥା କେବେ ବି ଭାବିନାହାନ୍ତି ଯେ ଆମର ଛୋଟିଆ ଛୋଟିଆ ଭୁଲରେ ବଡ଼ ବଡ଼ କାମ ହୋଇଯାଉଛି। ଆମେ ଅଜାଣତରେ ମା ଲକ୍ଷ୍ମୀ ଆମ ଘରୁ ଚାଲି ଯାଉଛନ୍ତି, ଅଲକ୍ଷ୍ମୀ ଆମ ଘରକୁ ପ୍ରବେଶ କରିଦେଉଛି। ସେଥିପାଇଁ ଆପଣମାନେ ଧ୍ୟାନ ରଖନ୍ତୁ। କିଛି ଛୋଟ ଛୋଟ ଜିନିଷ ହେଉଥା ନା କାହିଁକି, ମା ଲକ୍ଷ୍ମୀ ସେଥିରେ ବିଜେ କରିଥାନ୍ତି। ସେଥିପାଇଁ ଆପଣମାନେ ଯାହା ବି କାମ କରନ୍ତି, ମା ଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଏବେ ଆମେ ଜାଣିବା ଆମେ କ'ଣ କ'ଣ ଏମିତି ଭୁଲ କରିଦେଉଛନ୍ତି, ସେଥିପାଇଁ ମା ଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହୋଇଯାଉଛନ୍ତି, ଆଉ ଅଲକ୍ଷ୍ମୀ ଆମ ଘରକୁ ପ୍ରବେଶ କରିଦେଉଛି। ସେଇ ଛୋଟିଆ ଛୋଟିଆ ଜିନିଷକୁ ଆଜି ଆମେ ସୁଧାରିବା, ଆଉ ମା ଲକ୍ଷ୍ମୀଙ୍କର କୃପା ଆମ ପାଖରେ ସର୍ବଦା ରହିବ, ଯାହାକି ଆମ ଘରେ ଧନ ଉତ୍ପନ୍ନ ହେବ। ମାଙ୍କ ଆଶୀର୍ବାଦ ଆମ ଉପରେ ସର୍ବଦା ରହିଥିବ। ବନ୍ଧୁଗଣ, ଆପଣମାନେ ଯଦି ଏମିତି କିଛି ଭୁଲ କରୁଛନ୍ତି ତାହେଲେ ଭୁଲକୁ ସୁଧାରି ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ଅବଶ୍ୟ ହେବ। ସେଥିପାଇଁ ଚାଲନ୍ତୁ ଜାଣିବା କେଉଁ ଭୁଲ ଆମ ଦ୍ୱାରା ହୋଇଯାଉଛି। ଖାଇ ସାରିବା ପରେ ବାସନକୁ ଯଦି ଆମେ ସଫା ନ କରୁଥାନ୍ତି, ଏମିତି ହିଁ ଆମେ ବାସନକୁ ଛାଡ଼ି ଦେଉଛନ୍ତି, ତାହେଲେ ନକାରାତ୍ମକ ଶକ୍ତି ଆମ ଘରକୁ ପ୍ରବେଶ କରିଦେବ, ଆମର ସର୍ବଦା କ୍ଷତି ହିଁ ହେଉଥିବ। ସେଥିପାଇଁ ଆମେ ଏ କାମ ନିଶ୍ଚିତ ଭାବରେ କରିବା, ଖାଇ ସାରିବା ପରେ ବାସନକୁ ଆମେ ସଫା ରଖିବା ଉଚିତ, ନା କି ଆମେ ସିଙ୍କୁଡ଼ି ବାସନକୁ ନିଜ ଘରେ ରଖିବା ଅନୁଚିତ, ଏହା ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ରୋଷେଇ ସରିସାରିଲା ପରେ ରାତ୍ରରେ କିଛି ବ୍ୟକ୍ତି ଅଛନ୍ତି ଯିଏକି ଗ୍ୟାସ୍କୁ ସଫା ରଖନ୍ତି ନାହିଁ। ରୋଷେଇ ସରିସାରିଲା ପରେ ସେମାନେ ଭାବନ୍ତି କି ସକାଳେ ସବୁ ସଫା ରଖିବା, କିନ୍ତୁ ଏହା କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ରୋଷେଇ ସରିସାରିଲା ପରେ ରାତ୍ରରେ ଗ୍ୟାସ୍କୁ ସଫା ରଖନ୍ତୁ, ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। କିଛିଟା ସ୍ତ୍ରୀ ଲୋକ ଅଛନ୍ତି ଯେତେବେଳେ ଲୁଗାକୁ ସଫା କରିଦିଅନ୍ତି, ସେହି ଲୁଗାକୁ ନ ଶୁଖାଇ ଛାତ ଉପରେ ନିଜ ଘରେ ହିଁ ଟାଙ୍ଗି ରଖନ୍ତି, ଏହା କରିବା ଅମଙ୍ଗଳ ହୋଇଥାଏ। ଲୁଗା ଯେତେବେଳେ ସଫା ହୋଇଯାଉଛି ଆପଣମାନେ ସେହି ଲୁଗାକୁ ଶୁଖାଇ ଦିଅନ୍ତୁ, ନିଜ ଘରେ ଟାଙ୍ଗିକି ରଖନ୍ତୁ ନାହିଁ। ଘରେ ଥିବା ବାସନକୁ ଆପଣମାନେ କେବେ ବି ଶବ୍ଦ କରନ୍ତୁ ନାହିଁ, ବାସନକୁ ତଳେ ପକାନ୍ତୁ ନାହିଁ କି ତାକୁ ଜୋରସେ ଶବ୍ଦ କରନ୍ତୁ ନାହିଁ, ଏହା କଲେ ଅମଙ୍ଗଳ ହୋଇଥାଏ। ନିଜ ହାତକୁ ଅଇଁଠା କରନ୍ତୁ ନାହିଁ, ଯଦି ପାଟିରେ ଆପଣ ନଖକୁ ଛିଡ଼ାନ୍ତି, ନଖ ଛିଣ୍ଡାଇ ସାରିଲା ପରେ ସେହି ହାତକୁ ଯଦି ଆପଣ ନ ଧୁଅନ୍ତି, ଆଉ ସେହି ହାତରେ ଆପଣ ଠାକୁର ଘରେ ଯାହା ବି ଜିନିଷ ଥିବ ଆପଣ ଛୁଇଁ ଦିଅନ୍ତି, ତାହେଲେ ସେହି ଜିନିଷ ଅଇଁଠା ହୋଇଯାଏ। ଆପଣ କେବେ ବି ନିଜ ପାଟିରେ ନଖକୁ ଛିଣ୍ଡାନ୍ତୁ ନାହିଁ, ଯଦି ଆପଣଙ୍କ ପାଟିରେ ନଖ ଛିଣ୍ଡେଇଛନ୍ତି ତାହେଲେ ହାତକୁ ଧୋଇ ଦିଅନ୍ତୁ, ସଫା ରଖନ୍ତୁ, ଏହା କଲେ ଶୁଭ ଅଟେ। ନିଜ ଘରେ ଥିବା ଛୋଟ ପିଲାକୁ ଆପଣମାନେ କେବେ ବି ନାତ ମାରନ୍ତୁ ନାହିଁ, ସେ ଗମାତରେ ହେଉ କିମ୍ବା ଅଜାଣତରେ କିମ୍ବା ଜାଣତରେ ହେଉ, ଆପଣ କେବେ ବି ନାତ ମାରନ୍ତୁ ନାହିଁ, କାହିଁକି ନା ଛୋଟ ପିଲାଙ୍କର ହୃଦୟରେ ନାରାୟଣ ବାସ କରିଥାନ୍ତି। ଆପଣ ଏହା କରନ୍ତୁ ନାହିଁ, ଯଦି ଆପଣଙ୍କ ଗୋଡ଼ରେ ଝାଡ଼ୁ କଲାବେଳେ ଝାଡ଼ୁ ଲାଗିଯାଉଛି ତାହେଲେ ଝାଡ଼ୁକୁ ମା ଲକ୍ଷ୍ମୀ କହି ମୁଣ୍ଡରେ ଲଗାନ୍ତୁ, ଏହା କଲେ ଅତ୍ୟନ୍ତ ଶୁଭ ହୋଇଥାଏ, କାହିଁକି ନା ଝାଡ଼ୁ ହେଉଛି ମା ଲକ୍ଷ୍ମୀ। ସେଥିପାଇଁ ଆପଣମାନେ ଝାଡ଼ୁକୁ ମୁଣ୍ଡରେ ଲଗାଇ ମା ଲକ୍ଷ୍ମୀ କହିଦିଅନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଗୁରୁବାରରେ ଆପଣମାନେ କେବେ ବି ଚୁଟି କାଟନ୍ତୁ ନାହିଁ କି ନଖ ବି କାଟନ୍ତୁ ନାହିଁ। ଗୁରୁବାରରେ କେବେ ବି ଆମିଷ ଖାଆନ୍ତୁ ନାହିଁ, ଏହା ପାଳନ କଲେ ଅତ୍ୟନ୍ତ ଶୁଭ ହେବ। ଗୋଟିଏ ରୁମ୍ରେ କେବେ ବି ଦୁଇଟି ଝାଡ଼ୁ ରଖନ୍ତୁ ନାହିଁ, ଯଦି ଆପଣ ଗୋଟିଏ ରୁମ୍ରେ ଦୁଇଟି ଝାଡ଼ୁ ରଖିଲେ ତାହେଲେ ଯିଏ ଝାଡ଼ୁ ରଖିଛି ତା ସାଥିରେ ଆପଣ କଳହ ସୃଷ୍ଟି କରିବେ, ତା ସାଥିରେ ଆପଣ ଝଗଡ଼ା କରିଦେବେ, ସେଥିପାଇଁ ଗୋଟିଏ ରୁମ୍ରେ ଝାଡ଼ୁ ରଖନ୍ତୁ ନାହିଁ, ଦୁଇଟି ଝାଡ଼ୁ ରଖନ୍ତୁ ନାହିଁ। କିଛି ଲୋକ ଅଛନ୍ତି ବସିଲା ବେଳେ କି ଶୋଇଲା ବେଳେ ଗୋଡ଼ଙ୍କୁ ହଲାନ୍ତି, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ କୃପ କରନ୍ତି, ଗୋଡ଼ଙ୍କୁ ହଲାନ୍ତୁ ନାହିଁ, ଏହି କାମ ଆପଣ କରନ୍ତୁ ନାହିଁ। ରାତ୍ରରେ ଘରେ ଥିବା ମଇଳାକୁ ଆପଣ ବାହାରେ ପକାନ୍ତୁ ନାହିଁ, ଏହା କଲେ ଅଶୁଭ ହୋଇଥାଏ। ନିଜର ଘରେ ଥିବା ଝାଡ଼ୁକୁ ସର୍ବଦା ଲୁଚେଇକି ରଖନ୍ତୁ, ଯେମିତି ଆପଣ ଧନକୁ ସଞ୍ଚିତ କରି ଗୋପନୀୟ ଭାବେ ରଖନ୍ତି ସେମିତିକା ଝାଡ଼ୁକୁ ବି ଲୁଚେଇ ରଖନ୍ତୁ।
घरर मुख्य द्वार रे आपण झाड़ू को लुचाई रखंतु एहा कले आपणकर अत्यंत शुभ फल मिलिबो। घरर मुख्य द्वार रे मां लक्ष्मीकर पादचित्र आपण लगांतु देखिबे आपण अत्यंत शुभ फल मिलिबो। लुण जदि आपण मानकु बाहरी लोक मागंती ताहले आपण लुण दियंतु नाही। जदि आपण बाहरी लोक को लुण दौछंती ताहले आपण ऋणित हेबे ताठारु आपण करज आणिबे सेथिपय काहाकु भी लुण दियंतु नाही। बंधुगण आपण माने जे कोनसी अर्ण हेउथा ना काहेकि आपण घृणा करंतु नाही आपण खुशी रे खाउंतु देखिबे एहा कले अत्यंत शुभ फल मिलिथाय। घर पोछा मारुथिबा कपडा को आपण बाहरे सुकांतु नाही कि छात उपरे सुकांतु नाही आपणक घरे ही सुकांतु एहा कले शुभ फल मिलिथाय। घर को सर्वदा सफा रखंतु निजे भी सफा रुहंतु महिरा पिंछ निज घरे रखंतु एहा कले अत्यंत शुभ मिलिथाय। निज ठाकुर घरे महिरा पिंछ रखंतु आउ निज सोना रखिथिबा धन रखिथिबा स्थान रे भी महिरा पिंछ रखंतु देखिबे अत्यंत शुभ फल आपणकु मिलिबो। गुरुवार दिन आपण माने केबे भी घर पोछा लगांतु नाही किंबा घरर कोनोसी जिनस आपण काहाकु दियंतु नाही। गुरुवार दिन आपण माने केबे भी निजर चुट्टी काटंतु नाही कि नख भी काटंतु नाही एहा कले अमंगल होइथाय। दर्शक बंधु पैसा को संचय करबाकु जदि चाहूचंती ताहले अति सहज रे संचय होइजिबो। जदि आपण माने मन ध्यान दे सुनंती आपण मानकर पैसा केबे भी एपट सेपटे पकांतु नाही किछि आवश्यकता नथिबो जिनिस आपण किनिकिरि घर को आणंतु नाही एहा द्वारा पैसा बर्बाद होइथाय। जदि किछि भी जिनिस आमर आवश्यकता नाही तेबे सेही जिनिस किनिकिरि घर को आणिबा उचित नुह। घर को सर्वदा सफा रखंतु एहा कले आपण समस्तंकर मंगल होइथाय। एही वीडियो जदि आपण मानको भल लागिछि ताले वीडियो को सब्सक्राइब करि देबे लाइक कर देबे कमेंट रे जय मां लक्ष्मी लिखि देबे। रहुछि जय जगन्नाथ।